ବିଭତ୍ସ ବର୍ବର ଜଘନ୍ୟ ରକ୍ତରଞ୍ଜିତ ସାଲିପୁର ଜଙ୍କେଟିର ଗ୍ରାମ୍ୟ ରାସ୍ତା ରୋଡ୍ ଉପରେ ପଡ଼ିଛି ମୋଟର ସାଇକେଲ ଏଣେ ତେଣେ ବିଛାଡ଼ି ପଡ଼ିଛି ଚପଲ ଓ ବ୍ୟାଗ ଜଙ୍କେଟିର ଠିକ୍ ଏହି ସ୍ଥାନରେ ଗତକାଲି ସନ୍ଧ୍ୟାରେ ହୋଇଥିଲା ଡବଲ ମର୍ଡର ଦୁର୍ବୃତ୍ତଙ୍କ ଆକ୍ରମଣରେ ଟଳିପଡ଼ିଥିଲେ ବିଜେପି ନେତା ତଥା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳ ସାଲେପୁର ବିଜେପି ନଗର ମଣ୍ଡଳ ପ୍ରଭାରୀ 75 ବର୍ଷୀୟ କୁଳମଣି ବରାଳ ଓ 80 ବର୍ଷୀୟ ଦିବ୍ୟସିଂହ ମୃତାଙ୍ଗସ୍ଥିତ ନିଜ ଘରକୁ ବାଇକ୍ରେ ଫେରୁଥିବା ବେଳେ ଏହି ସ୍ଥାନରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ ପରେ ମାହାଙ୍ଗା ହସ୍ପିଟାଲରେ କୁଳମଣି ଓ କଟକ ବଡ଼ ମେଡିକାଲରେ ପ୍ରାଣ ହରାଇଥିଲେ ଦିବ୍ୟସିଂହ ପୋଲିସ ଆଜି ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତନାଘନା ଅଭିଯୁକ୍ତଙ୍କୁ ଧରିବା ପାଇଁ 5ଟି ଟିମ୍ ଗଠନ କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି କୁଳମଣିଙ୍କ ହତ୍ୟା ପଛରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ସମର୍ଥକଙ୍କର ହାତ ଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି କୁଳମଣିଙ୍କ ପୁଅ ମୃତକଙ୍କ ପରିବାର ପକ୍ଷରୁ 12 ଜଣଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି ପୋଲିସ ଜଣକୁ ଅଟକ ରଖି ଜେରା ଚଳାଇଛି ଏ ଯେଉଁ ସରକାର ଦଳର ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବାର ଏହି କାର୍ଯ୍ୟକ୍ରମ ହୋଇଛି ସମ୍ପୂର୍ଣ୍ଣ ଭାବରେ ଏଇଟା ଆଇନ ମନ୍ତ୍ରୀଙ୍କ ହାତ ଅଛି ଆଧାରରେ ତାଙ୍କର ସାହସରେ ତାଙ୍କ ନିର୍ଦ୍ଦେଶରେ ଏସବୁ କାର୍ଯ୍ୟକ୍ରମ ହେଉଛି ଆଉ ଏ କେସ୍ରେ ଆମେ 5ଟା ମଲ୍ଟିପଲ୍ ଟିମ୍ସ ଗଠନ କରାଯାଇଛି ଆଉ ଡିଫରେଣ୍ଟ ଜାଗାରେ ରେଡ୍ ଚାଲିଛି ଆମେ ଆଶା କରୁଛୁ ଆଉ ସମସ୍ତେ ଆକ୍ୟୁଜ୍ଡକୁ ଧରିବୁ ଆମେ ନୋ ବଡି ୱିଲ୍ ବି ସ୍ପେଡ୍ ୱି ୱିଲ୍ ଆରେଷ୍ଟ ଅଲ୍ ଦ ଆକ୍ୟୁଜ୍ ପର୍ସନ୍ ହୁ ଆର୍ ଇନଭଲ୍ଭଡ୍ ଇନ୍ ଦିସ୍ କ୍ରାଇମ୍ ବେସ୍ଡ ଅନ୍ ଦ ଏଭିଡେନ୍ସ ଏହି ବହୁଚର୍ଚ୍ଚିତ ଡବଲ ମର୍ଡରକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି ହତ୍ୟାକାଣ୍ଡକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ଅନ୍ୟ ନେତାମାନେ ଆଜି ଶବ ଶୋଭାଯାତ୍ରାରେ ସାମିଲ ହୋଇ ଦିବଂଗତ କୁଳମଣି ବରାଳଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପରେ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ ହତ୍ୟାକାଣ୍ଡ ପରେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛି ବିଜେପି ବିଜେଡି ପଶ୍ଚିମବଙ୍ଗ ଢାଞ୍ଚାରେ ଓଡ଼ିଶାରେ ଶାସନ କରିବା ସହ ବିଜେପି ନେତାଙ୍କୁ ହତ୍ୟା କରାଯାଉଥିବା ଅଭିଯୋଗ ଆଣିଛି ଦଳ ଅଭିଯୋଗ କରିଛି ହତ୍ୟାକାଣ୍ଡ ପଛରେ ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ସମର୍ଥକ ରହିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ଦୁର୍ନୀତି ପ୍ରସଙ୍ଗ ସାମ୍ନାକୁ ଆଣିଥିବାରୁ କୁଳମଣିଙ୍କୁ ହତ୍ୟା କରାଯାଇଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି କଂଗ୍ରେସ ବି ଘଟଣାକୁ ନିନ୍ଦା କରିବା ସହ ଦୁର୍ଭାଗ୍ୟଜନକ ବୋଲି କହିଛି ସେପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା ହତ୍ୟାକାଣ୍ଡକୁ ନିନ୍ଦା କରିବା ସହ ଦୋଷୀ କିପରି ଗିରଫ ହେବ ସେ ନିଜେ ଦୃଷ୍ଟି ଦେବେ ବୋଲି କହିଛନ୍ତି ଯେତେବେଳେ ବ୍ଲକର ବିଭିନ୍ନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତିକୁ ପର୍ଦ୍ଦାଫାସ କଲେ ଏ ରକ୍ତମୁଖା ସାଜି ମଣିଷକୁ ମାରି ଦେଉଛନ୍ତି ଏ ଯାହାର ପରିଣତି ଗତକାଲି ସନ୍ଧ୍ୟାରେ ଏଭଳି ଘଟଣା ଘଟିଛି ଏ ନିଶ୍ଚିତ ରୂପେ ଏ କଥାର ପ୍ରତିବାଦ କରାଯିବ ଶାସକ ଦଳର ଲୋକ ହିଁ ମାରିଛନ୍ତି ଯେଉଁମାନେ 2 ବର୍ଷ ତଳେ ବିକାଶ ରଞ୍ଜନ ଜେନାକୁ ଯେଉଁମାନେ ମାରିଥିଲେ ସେହି ଗ୍ରୁପ୍ର ଲୋକମାନେ ହିଁ ମାରିଛନ୍ତି ଆମେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ବିଧାନସଭାରେ ବାର ବାର କହିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ତାକୁ ଆରେଷ୍ଟ କଲା ନାହିଁ ନାରୀ ନିର୍ଯାତନା ଯେପରି ବଢ଼ି ଚାଲିଛି ରାଜନୈତିକ ହତ୍ୟାକାର୍ଯ୍ୟ ବି ମଧ୍ୟ ସେମିତି ଆରମ୍ଭ ହୋଇଗଲାଣି ଏହା ଦୁର୍ଭାଗ୍ୟଜନକ ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବିଜେପି ଆମର ବିରୋଧୀ ଦଳ ଭାବରେ କ'ଣ କହିବେ ସେଇଟା ବଡ଼ କଥା ନୁହେଁ ଯେଉଁମାନେ ହତ୍ୟାକାରୀ ଯେଉଁମାନେ ଦୋଷୀ ସେମାନେ କେମିତି ଆରେଷ୍ଟ ହେବେ ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ ସେଥିପାଇଁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବି ଏହି ହତ୍ୟାକାଣ୍ଡ ପରେ ମାହାଙ୍ଗା ଅଞ୍ଚଳରେ ଚାପା ଉତ୍ତେଜନା ଥିବାରୁ ବିଭିନ୍ନ ସ୍ଥାନରେ ମୋଟ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏହା ପୂର୍ବରୁ 2018 ଡିସେମ୍ବରରେ ମୃତାଙ୍ଗ ପଞ୍ଚାୟତର ବିଜେପି ସହ ପ୍ରମୁଖ ଥିବା ଜଙ୍କୁଟି ଗାଁର ବିକାଶ ଜେନାଙ୍କୁ ବି ଅତି ନୃଶଂସ ଭାବରେ ହତ୍ୟା କରାଯାଇଥିଲା 2 ବର୍ଷ ମଧ୍ୟରେ 3-3ଟି ମୁଣ୍ଡ ଗଡ଼ିବା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବ୍ୟୁରୋ ରିପୋର୍ଟ ଓଟିଭି